ଦେଖନ୍ତୁ ସନ୍ଦେଶ କ'ଣ ଯେ ଯିଏ ନିର୍ବାଚିତ ହୋଇଥିଲେ ଗତ 2014 ମସିହାରେ ନମିତା ମଞ୍ଜରୀ ସାହୁ କେବଳ 2019 ତାଙ୍କ ସମୟ ସରିଗଲା ସେ ଦୂରେଇ ଯାଇନାହାନ୍ତି ଲୋକଙ୍କଠୁ ଆଜି ମଧ୍ୟ ନିର୍ବାଚନ ନହେବା ସମୟରେ ମଧ୍ୟ ସେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ କାନ୍ଧରେ କାନ୍ଧ ମିଶି ତାଙ୍କୁ ସହଯୋଗ କରିଥିଲେ ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି ରେକଗ୍ନାଇଜ୍ କରୁଛନ୍ତି ଏକ ବଡ଼ ଗୁରୁତର କାର୍ଯ୍ୟକ୍ରମ ଏବଂ ମୋର ଦୃଢ଼ ବିଶ୍ୱାସ ଯେପରି ଭାବରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମହିଳାମାନେ ଏବଂ ବୟସ୍କ ଲୋକ ସାହି ମୁରବୀ ସମସ୍ତେ ଉପସ୍ଥିତ ଅଛନ୍ତି ଇଏ ଏକ ଶୁଭ ସଂକେତ ଯେ ତାଙ୍କର ସମୟରେ ଏବଂ ତାଙ୍କର ଯେଉଁ ସମର୍ପିତ ଭାବ ଲୋକଙ୍କ ସେବାରେ ତାହା ଜଣାପଡ଼ିଯାଉଛି ଏବଂ ମୁଁ ଆଶା କରିବି ଯେଉଁମାନେ ଜନପ୍ରତିନିଧି ହେବେ ଲୋକପ୍ରତିନିଧି ହେବେ ଏହିପରି ଭାବରେ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।